ମୋ ନାଁ କାଳୁରାମ ମହାରଣା, ଆମର ତେନ୍ତୁଳିଆପଲ୍ଲୀ ପଞ୍ଚାୟତ। ଏଇଠି ବାଦପଲ୍ଲୀ ପଞ୍ଚାୟତର ଦେବୀଦ୍ୱାର ତଳେ ଚଣ୍ଡୀ ଠାକୁରାଣୀ ଚଣ୍ଡେଶ୍ୱର ଅଛନ୍ତି। ଆମେ ଦୀର୍ଘ 9 ବର୍ଷ ହେଲା ଯଜ୍ଞ କରୁଛୁ। ଅନ୍ନ ଯଜ୍ଞ ହେଉଛି, ପ୍ଲସ୍ ରାମାୟଣ ହେଉଛି, ଯାତ୍ରା ପଡ଼ୁଛି। 7-8ଟା ପଞ୍ଚାୟତକୁ ନେଇକି ଏଇ ଯଜ୍ଞ ଅନୁଷ୍ଠିତ ହେଇଛି। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ହେଉଛି। ଆମେ 9 ବର୍ଷ ଭିତରେ ପ୍ରଥମ ଥର 10,000 ହେଇଥିଲେ, ତାପରେ 12,000, 13,000 ହେଇଥିଲେ। ବର୍ତ୍ତମାନ 20,000 ରୁ 25,000 ଲୋକ ହେଉଛନ୍ତି। ଆହୁରି ଆଗକୁ ଆହୁରି ଲୋକ ହେବେ ବୋଲି ଆମର ଆଶା। ଏବେ ଅଛନ୍ତି ବର୍ତ୍ତମାନ 10,000 ରୁ 15,000 ଲୋକ ଏଠି ଅଛନ୍ତି। କଣ ସବୁ କାର୍ଯ୍ୟକ୍ରମ ରାମାୟଣ ହେଇଛି, ଯାତ୍ରା ପଡ଼ିଛି, ସବୁ ଅନ୍ନ ପ୍ରସାଦ ସେବନ ହେଇଛି। ସବୁ ଲୋକ ଆସୁଛନ୍ତି? 10ଟା ପଞ୍ଚାୟତରୁ ତ ଲୋକ ଏଥିରେ ସହଯୋଗ ଅଛନ୍ତି। ବାକି ଅନ୍ୟ ଆଡ଼ୁ ବହୁତ ଲୋକ ବି ଖଲିଗଡ଼ ନିର୍ବାଚନ ମଣ୍ଡଳୀ, ଏଡ଼େ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସବୁ ଲୋକ ଆସୁଛନ୍ତି। ଏଇଟା ଆଗକୁ ଜାରି ରହିବ। ଆମେ ଆପଣଙ୍କ ନେତୃତ୍ୱରେ ML ହଉ, MP ହଉ, ଆଉ MI ଆମର ସେକ୍ସନକୁ ଆମେ ଅନୁରୋଧ କରିବୁ, ଏ ଅନୁଷ୍ଠାନ ଆଗକୁ କେମିତି ସମସ୍ତଙ୍କ ନଜରରେ ପଡ଼ିବ। ଆଉ ଏଠି କେମିତି ରୋଷେଇ ରୁମ୍, ଷ୍ଟୋର ରୁମ୍ ଆଉ ଟିକେ ମାଟି ପଡ଼ିକି ଯଜ୍ଞ ଦ୍ୱାରା କେମିତି ଏଇ ଆଦିବାସୀ ଏଇ ମାନେ ପରିଚୟ ବୋଲେ ତ ବାଦପଲ୍ଲୀର ଏଇ ଯଜ୍ଞ ଯୋଗୁରୁ ଆଗକୁ ପ୍ରଶାସନ ତରଫରୁ ଡେଭଲପ। ଆମେ MP କି ଆଉ ML କୁ ଅନୁରୋଧ କରିବୁ, ଆଉ MI ସେକ୍ସନକୁ, ଯେ ଏଇ ଯଜ୍ଞକୁ କେମିତି ତାଙ୍କର ସହାୟତା ରହିବ।